सॉरी भाई। तो बप्पा को ए सहर को एबे ता बापा आसी जाइछि। तोर मोर एई तो तोर मोर तोर मोर तोर मोर एई तो तोर मोर दोस्ती। राका कौन फोन कलानी? तो सହିତ ଟିକେ କଥା ଅଛି ଆଡ ଜଲ୍ଦି ଟିକେ ଆସ। ମାଛଟା ଜାଲରେ ଫସିଗଲା ରେ। ହଉ ତୁ ଯା, ମୁଁ ଆସିଛି ହେଲା। ତ ଭାଇକି ମାରିଆ ତୁ କେତେ ଟଙ୍କା ନବୁ गे? ଆମ ସମ୍ପର୍କର ମୂଲ୍ୟ ଏତିକି ଯେ ତୁ କେବେ ବି ସେତିକି ଟଙ୍କା ଦେଇପାରିବୁନୁ। ହଉ କେତେ ଟଙ୍କା ରଖ, କାମ ସରିଲା ବାକି ଦେଖିବା। ଆପଣଙ୍କୁ ଭଲ ଲାଗୁଛି କିଛିଟା ଟଙ୍କା ବି ସେ ତାଙ୍କ ସାଙ୍ଗକୁ ମାରିଦେବେ। ଯଦି ଆପଣ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସକୁ ଯାଇ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।